ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ନବରଙ୍ଗପୁର ଜିଲ୍ଲା ଉମରକୋଟର ମା ପେଣ୍ଡରାଣୀ ଦେବୀଙ୍କର ମନ୍ଦିରକେ ଦର୍ଶନ କରିବା ଲାଗି ଆସିଛୁ। ତ ଦେଖନ୍, ଆମେ ବର୍ତ୍ତମାନ ମୁଖ୍ୟଦ୍ୱାର ପାଖେ ଉପସ୍ଥିତ ଅଛୁ। ତ ଏଇଟା ହେଉଛି ମାଙ୍କର ମୁଖ୍ୟଦ୍ୱାର। ମା କାଲି, ମା ଦୁର୍ଗା ଆଉ ଅନ୍ୟାନ୍ୟ ଦେବୀମାନେ ମୁଖ୍ୟଦ୍ୱାରରେ ପୂଜା ପାଇସନ୍। ତ ଦେଖନ୍, ବହୁତ ସୁନ୍ଦର ଭାବରେ ମୁଖ୍ୟଦ୍ୱାରକେ ସଜେଇଛନ୍। ତ ମାଙ୍କର ମନ୍ଦିର କେତେ ସୁନ୍ଦର ହେଇଥିବା ଆପଣମାନେ ଆସନ୍, ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କେ ଦେଖେମା।